नमस्कार प्रश्नकाल को स्वागत करुच्छी शांति भूषण आज प्रश्नकाल प्रसंग रही षड्यंत्र मंत्री आम कौ एससीएफ सौम्यरंजन महापात्र मृत्यु मामलें मंत्री षड्यंत्र कर अभोग सांघातिक अभोग सौम्यों पर लोके बापा माँ एम अभोग कर बड़ कथा यही घटना पखापाखि देढ़ मस बीती जाते एवं रहस्यावृत हो रही जदिव क्राइमब्रांच घटना तदंत करुच्चु अनेक गुड़े दिग्क क्राइमब्रांच से दिगरे तदंत करूना एमती अभोग हो एक अभोग हो तदंत को खोद जंगल और परिवेश मंत्री विक्रम केशरी आरुख प्रभावित करोपाई तदंत सठिक दिगरे जाऊना एक सौम्यों बापा एवं माँ अभोग कर तो से आज प्रसंग रही षड्यंत्र मंत्री आम प्रथम देखा नजर पकड़ा जे सौम्यों पर सात अभोग कौन कौन सतट अभोग कर कौन कौन तर प्रश्न रही प्रथम प्रश्न उपर नजर पकातु ये सौम्यों पर सात प्रश्न प्रश्न नंबर एक घटनास्थल को जिलापाल और तहसिलदार कहीं जाते ये हूँ सौम्यों पर एक नंबर प्रश्न दुई नंबर प्रश्न हूँ जे 95% पोड़ जा व्यक्ति मुहर कथा बाहर कि जो डाइंग डिक्लेरेसन कथ उठू अभोग हो कथा बाहर ना तेणु से प्रश्न दुई नंबर दुई था सौम्यों पर प्रश्न नंबर तीन हूँ गुरुतर अवस्था चिकित्सा नक मृत्युकालीन जमानबंदी ने किए कही एक सौम्यों पर प्रश्न कर पुलिस को प्रशासन को एवं सरकार को चार नंबर प्रश्न हूँ हस्पिटाल डाक्तर चैंबर में डीओपो संग्राम केशरी बेहरा कौन करुले ये हूँ चार नंबर प्रश्न पांच नंबर प्रश्न हूँ तदंतकारी पुलिस बाबू सौम्यों सरकारी क्वार्टर चाबी डीओपो को देते कहीं ये हूँ पांच नंबर प्रश्न सौम्यों पर लोके प्रश्न पचार एवं सौम्यों जीभ कटा जा अभोग तदंत परिसरभुक्त है कि ये हूँ प्रश्न नंबर छः प्रश्न नंबर सात हूँ मंत्री पीएस को कहीं राति अधिया कोरापुट बदली कराला यह पचर रहस्य कौन ये हूँ प्रश्न नंबर सात ये सात प्रश्न सौम्यों पर पचारूँ सरकार को तदंतकारी संस्था को पुलिस को तो आ बाद ये सात प्रश्न बाद सौम्यों पर जो आठटी अभोग आनी से अभोग आप नजर पका अभिराम महापात्र जे सौम्यों बापा अभिराम को आठ अभोग ये आठ अभोग आप नजर पकातु ये कौन कौन बड़ अभोग रही प्रथम अभोग हूँ विक्रम केशरी आरुख मसिकिया नहीं डीओफो को घंट घोड़ाऊँच डीओफो को बर्तमान सुधा तदंत परिसरभुक्त करमी तदंत हवा कथा से तदंत हो तेणु डीओफो को घंट घोड़ाऊँच किए ना विक्रम आरुख जंगल परिवेश मंत्री ये हूँ अभोग नंबर एक अभिराम दुई नंबर अभोग हूँ मंत्री पूर्वतन पीएस मोबाइल होता कंट्रोल पॉइंट मोबाइल ही सब कंट्रोल पॉइंट थिला सेठू फोन जाऊला तेणु वर्तमान सुधा मंत्री पीएस को तदन परिसरभुक्त करें तेणु अभोग नंबर दुई हूँ मंत्री पूर्वतन पीएस जे थे मोबाइल होता पॉइंट नंबर कंट्रोल पॉइंट एवं अभोग नंबर तीन हूँ डीओफओ जड़े आईएफएस है रेकर्ड खराब अनेक अभोग रेकर्ड खराब ये हूँ तीन नंबर अभोग एवं अभोग नंबर चार हूँ तदंतकारी अधिकारी घटनार लिपापोता सौम्यों सरकारी क्वार्टर चाबी देते डीओफ को ये हूँ चार नंबर अभोग पांच नंबर अभोग हूँ घटन जिलापाल तहसिलदार और मंत्री हाथ थी क्राइमब्रांच तदंतर सत उन्मोचन करना ये हूँ पांच नंबर अभोग छः नंबर अभोग नजर पकातु सत खोली भय से सौम्यों जीभ का ये हूँ सांघातिक अभोग सौम्यों पर अभोग अभिराम महापात्र सौम्यों बापा ये अभोग आज सत का खोली से जीभ का सौम्यों ये हूँ सांघातिक अभोग अभोग नंबर सात जंगल परिवेश विभाग बड़ बड़ अधिकारी मिलमिशी षड्यंत्र कर ये हूँ अभोग नंबर सात और अभोग नंबर आठ हूँ मंत्री विक्रम आरुं धरमपुर साजिंट डीओफओ संग्राम केशरी बेहरा ये तमाम आठ अभोग अभिराम महापात्र जो अभोगर जवाब तदंतकारी संस्था पाखे ना जो प्रश्न से प्रश्नर उत्तर तदंतकारी संस्था पाखे वर्तमान सुधा ना ये रहस्य हो रही आज पर्यटन आम आलोचना को आसवा आम सा जो मैंने सामिल हे परिचय करदे आज आम सहित सामिल होती मानस चांद वरिष्ठ आईनजीवी सामिल होती आम सहित सौम्यों बापा सामिल होती अनंत महांति वरिष्ठ सांबादिकमिल हे आम सहित किस समय पर सामिल हे कि वर्तमान मानस बाबू आपण जानापी चाहूँ जो तदंतर दिग को लेकिन सौम्यों पर बापा एवं माँ जो अभोग विभिन्न समय कर वर्तमान सुधा देखुवे जे तदंत को नहीं कहीं संतोष प्रकाश करूना रहस्य एवं रहस्य हो रही सब बड़ कथा हूँ डाइंग डिक्लेरेसन जे 95% पोड़ जा जड़े लोकर डाइंग डिक्लेरेसन दि जाइए एक कहूँ जे 95% पोड़गला
ଗୋଟିଏ ଲୋକ ସେ କହିବା ପାଇଁ ସକ୍ଷମ ହେବ କି, ଆକୁ ନେଇ ପ୍ରଶ୍ନ ଉଠୁଛି। ଇଏ ହେଉଛି ମୋର ଆପଣଙ୍କ ପ୍ରଶ୍ନ ଯେ ୟାକୁ ଆପଣ କେମିତି ଦେଖୁଛନ୍ତି, ଯେଉଁ ଲିଗାଲ ଆସ୍ପେକ୍ଟ ଗୁଡ଼ାକ ରହିଛି ଏଥିରେ ଆପଣ କ'ଣ ଦେଖୁଛନ୍ତି, ଯେ ସେତେବେଳେ ଯାହା ତଦନ୍ତ ଗତି ପ୍ରଥମେ ଯାହା ଥିଲା ଏବେ ଯାହା ଯେମିତି ଚାଲିଛି ଆପଣଙ୍କୁ ଲାଗୁଛି ଯେ ସତ ପଦାକୁ ଆସିବ? ଦେଖନ୍ତୁ, ପ୍ରଥମ କଥା ମୁଁ କହିରଖୁଛି ଯେ ପ୍ରଥମ ଯେଉଁ ପାଖାପାଖି ମାସେ କାଳ ସେଠିକାର ଲୋକାଲ ପୋଲିସ ତଦନ୍ତ କଲେ, ଗୋଟେ ମୁଖ୍ୟ କଥା ହେଉଛି ଯେ ଯେତେବେଳେ ଜଣେ ଲୋକ ଅଭିଯୋଗ କରେ ସେ ଅଭିଯୋଗର ସେ ଗୋଟେ ସ୍ପେସିଫିକ୍ ଲାଇନ୍ ଦିଏ ଯେ ଅମକ ଅମକ ଲୋକ ଏ କେସ୍ରେ ଇନଭଲ୍ଭ ଅଛନ୍ତି। ଯେମିତିକି ଏଇ ପର୍ଟିକୁଲାର କେସ୍ରେ ତାଙ୍କ ବାପା ଅଭିଯୋଗ କଲେ ଯେ ମୋର ବହୁ ଏଥିରେ ସଂଶ୍ଲିଷ୍ଟ ଏବଂ ତାଙ୍କ ସାଙ୍ଗରେ ଅନ୍ୟ DFO ବା ଅନ୍ୟ ଯେଉଁ ଲୋକମାନେ ଅଛନ୍ତି ସେମାନେ ସଂଶ୍ଲିଷ୍ଟ ବୋଲିକି। ତେଣୁ ପ୍ରାଥମିକତା ଦେବା କଥା ଯେ ଯେଉଁମାନଙ୍କ ନାଁରେ ଅଭିଯୋଗ ହେଉଛି ସେ ଯେକୌଣସି ପଦବୀରେ ଥାଉ ନା କାହିଁକି, ଉଚ୍ଚ ପଦାଧିକାରୀ ହେଉ ବା ନିମ୍ନ ପଦାଧିକାରୀ ହେଉ, ଇନ୍ଫ୍ଲୁଏନ୍ସ ଥାଉ ବା ନଥାଉ, ଯାହା ବି ହେଉ, ତାଙ୍କୁ ତଦନ୍ତର ପରିସରଭୁକ୍ତ କରିବା କଥା, ତାଙ୍କୁ ଡାକିକି ପଚରା ପୁଚୁରି କରିବା କଥା। ଏଇ ପର୍ଟିକୁଲାର କେସ୍ରେ ଦେଖନ୍ତୁ ପାଖାପାଖି ମାସେ କାଳ ହେଲେ ମଧ୍ୟ ସେ ଯେଉଁ DFO ଯାହାଙ୍କ ନିର୍ଦ୍ଦିଷ୍ଟ ଭାବରେ କିଛି ଅଭିଯୋଗ ଥିଲା ଏବଂ ଅନ୍ୟମାନେ ଯେଉଁମାନେ ସେ ତାଙ୍କର ସ୍ତ୍ରୀ ନାଁରେ ଏମାନଙ୍କୁ ପଚରାପଚରି କରାଗଲା ଏବଂ ଟାଳଟୁଳ ନୀତିରେ ପାଖାପାଖି ମାସେ କାଳ ନଷ୍ଟ କରିଦିଆଗଲା। ଏବଂ ତା ଛଡ଼ା ମଧ୍ୟ ସେଇ ଯେଉଁ ପର୍ଟିକୁଲାର ଯେଉଁ ପୋଲିସ ଅଫିସର ଯିଏ ଥିଲେ ସାହାଯ୍ୟ କରିଥିଲେ ବୋଲି ଅଭିଯୋଗ ଆସିଛି, ଆମ୍ବୁଲାନ୍ସର ଡ୍ରାଇଭର ଯିଏକି ପ୍ରାୟ ଅଧଘଣ୍ଟା ବା 45 ମିନିଟ୍ କାଳ ରଖିଥିଲା, ଗାଡ଼ି ବାଟରେ ରଖିଦେଇଥିଲା, ନିୟରେଷ୍ଟ ପୋଲିସ ଯେଉଁ ଥାନା ହସ୍ପିଟାଲ ନ ନେଇଥିଲେ, ତେଣୁ ଏଇ ଯେଉଁ ଅଭିଯୋଗ ଗୋଟେ ଥିଲା, ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ତଦନ୍ତକାରୀ ଅଫିସର ଚେଞ୍ଜ କରାଗଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦିଆଗଲା, କ୍ରାଇମବ୍ରାଞ୍ଚ ତାକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରୁଛି। ଆଜ୍ଞା, କିନ୍ତୁ ଯେକୌଣସି ଗୋଟେ କ୍ରାଇମରେ ପ୍ରଥମ କଥା ହେଉଛି ଯେ ଯେତେ ଶୀଘ୍ର ଏଭିଡେନ୍ସକୁ କଲେକ୍ଟ କରାଯିବ, ଯେତେ ଶୀଘ୍ର ସାକ୍ଷୀଙ୍କ ବୟାନକୁ ରେକର୍ଡ କରାଯିବ, ଯେତେ ଶୀଘ୍ର ଯାହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା ଥିବ ତାକୁ କଲେକ୍ଟ କରାଯିବ, ସେଇଟା ହିଁ ପରବର୍ତ୍ତୀ ଅବସ୍ଥାରେ ତାକୁ ବିଚାରକୁ କରିକି ମାନ୍ୟବର କୋର୍ଟ ତାକୁ ଯେତେବେଳେ ଜଜମେଣ୍ଟ ଦେବେ ତା ଉପରେ ଆଧାର କରିବେ। ତେଣୁ ଯେତେ ଡେରି କରିବେ ସେତେ ଚାଲିଯିବ, ନଷ୍ଟ ହୋଇଯିବ। ଏବଂ ତା ଛଡ଼ା ବର୍ତ୍ତମାନ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଉଠୁଛି, ମୁଁ ଦ୍ୱିତୀୟ ପ୍ରଶ୍ନକୁ ଆସିବି, ଯେ ଯେଉଁ ପ୍ରମାଣ ଯେଉଁ ଏଭିଡେନ୍ସ କଥା ଆପଣ କହୁଛନ୍ତି, ଯେତେ ଡେରି ହେବ ପ୍ରମାଣ ନଷ୍ଟ ହେବ। ଏବେ ଆପଣ ଦେଖୁଛନ୍ତି ମାସେରୁ ଅଧିକ ସମୟ ହୋଇଗଲାଣି, ପ୍ରମାଣ ଏବେ ଯେଉଁ ପ୍ରମାଣ କ୍ରାଇମବ୍ରାଞ୍ଚର ହସ୍ତଗତ ହେବ ତାକୁ ପ୍ରମାଣ ଆଧାରରେ ମାନେ ସେଇ ଏଭିଡେନ୍ସକୁ ନେଇକି ତାହା ଆଡମିଟେବୁଲ ହେବ ଆପଣ ଭାବୁଛନ୍ତି? ଦେଖନ୍ତୁ, ମୁଁ ସେ କହି ଆସୁଛି, ଆପଣ ତା ଆଗରୁ ମୋତେ ଗୋଟେ କ୍ୱେଶ୍ଚିନ୍ ପଚାରିବେ, 95% ଯେତେବେଳେ ଗୋଟେ ଲୋକର ଶରୀର ପୋଡ଼ିଯିବ, ସେଇ ପୋଡ଼ିବା ଅବସ୍ଥାରେ ସେ ଲୋକ ଯେଉଁ ପରିମାଣରେ ଯେଉଁ ପରିକା ମାନସିକତା ସ୍ଥିତିଟା ନଷ୍ଟ ହୋଇଯିବ, ତା ମେଣ୍ଟାଲ ମାନେ ବାଲାନ୍ସଟା ନଷ୍ଟ ନଷ୍ଟ ହୋଇଯିବ ଏବଂ ସେ ଯେଉଁ ପେନ୍ ହେବ ତା'ର ଯେଉଁ ଯେତେ ଏତେ ପ୍ରଚୁର ତାକୁ କଷ୍ଟ ହେବ, ସେ କଷ୍ଟରେ ତା'ର ମାନସିକ ସ୍ଥିତି ଅନୁସାରେ ସିଏ ଡାଇଙ୍ଗ ଡିକ୍ଲାରେସନ୍ ଦେବା ପାଇଁ ଅସମ୍ଭବ। ତେଣୁ 95% ଅଫ୍ ବର୍ନ ଇଞ୍ଜୁରିବାଲା ମେଡ଼ିକାଲ ଜୁରିସ୍ପ୍ରୁଡେନ୍ସ ଅନୁସାରେ କୌଣସି ଲୋକ ବୟାନ ଦେଇପାରିବ ନାହିଁ। ତେଣୁ ମୋତେ ଲାଗୁଛି, ମୋର ପର୍ସନାଲ ମତ, ଯେ ଯେଉଁ 95% ବର୍ନ ଇଞ୍ଜୁରି ସହିତ ତାର ଗୋଟେ ଡାଇଙ୍ଗ ଡିକ୍ଲାରେସନ୍ ଦିଆହେଇଛି, ଏଇଟା ନିଶ୍ଚିତ ଗୋଟେ ତିଆରି କରାହେଇଛି, ଏଇଟା ତାର ଷ୍ଟେଟମେଣ୍ଟ କେବେ ମଧ୍ୟ ହେଇପାରିବ ନାହିଁ ନିଶ୍ଚିତ ଭାବରେ। ଇଏ ଯେଉଁ ଦୁଇଟି ସାଂଘାତିକ କଥା, ଆଜ୍ଞା କୁହନ୍ତୁ କୁହନ୍ତୁ। ତେଣୁ ଏଇ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ତାକୁ କୁହାହେଉଛି ଯେ 95% ଅଫ୍ ବର୍ନ ଇଞ୍ଜୁରି, ସିଏ ମୋତେ କହିଲା ଯେ ମୁଁ କାଗଜ ଲଗେଇଲା ବେଳକୁ ନିଜେ ଦେଇ ଲାଗିଲି କି, ସେଇଟା ମଧ୍ୟ ସନ୍ଦେହାସ୍ପଦ, କାରଣ ଜଣେ ଲୋକ ଯେତେବେଳେ କାଗଜ ଲଗେଇବ ନିଅରେ 95% ବର୍ନ ଇଞ୍ଜୁରି ହେବ ନାହିଁ। ହଁ, ହୁଏତ ଟିକେ 5% 10% ହେଇପାରେ, ତା ଦେହରେ କୌଣସି ଲୁଗାରେ ଯେଉଁ ସର୍ଟ ପ୍ୟାଣ୍ଟ ପିନ୍ଧିଥିଲେ ବା ଲୁଗି ପିନ୍ଧିଥିଲେ ବା ପ୍ୟାଣ୍ଟ ପିନ୍ଧିଥିଲେ ସେଥିରେ ନିଆଁ ଲାଗିଯାଇପାରେ, କିଛି ପରିମାଣ ଚଳିଯିବ, ମନା କରାଯାଉନି, କିନ୍ତୁ 95% ବର୍ନ ଇଞ୍ଜୁରି ହେବ ନାହିଁ। ଏବଂ 95% ବର୍ନ ଇଞ୍ଜୁରି ପାଇଁ କୌଣସି ଦହନଶୀଳ ପଦାର୍ଥ ପେଟ୍ରୋଲ କିରୋସିନ ଡିଜେଲ ତା ଉପରେ ପକାଇବା ଦରକାର, ଏବଂ ତେବେ ଯାଇ 95% ବର୍ନ ଇଞ୍ଜୁରି ହେବ, ଏତେ ଜଲ୍ଦି ହେବ ନାହିଁ, ଏତେ ହେବ ନାହିଁ, ଏବଂ ମିନିମମ 10-15 ମିନିଟ୍ ସମୟ ଲାଗିବ ତାକୁ ଏତିକି ବଡ଼ିରେ ପଡ଼ିବା ପାଇଁ। ନିଶ୍ଚିତ ଭାବରେ ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ। ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟଙ୍କ ବାପା ଅଭିରାମ ବାବୁ। ଅଭିରାମ ବାବୁ, ଯେଉଁ ଘଟଣା ଯେଉଁ କଥା କୁହାଯାଉଛି ଯେ ତଦନ୍ତର ଗତିକୁ ନେଇକି ଅନେକ ପ୍ରଶ୍ନ ଉଠୁଛି, ତଦନ୍ତ ସଠିକ୍ ଦିଗରେ ଯାଉନାହିଁ, ଏ ସନ୍ଦେହ ସାଧାରଣ ଲୋକଙ୍କ ମନରେ ଉଠୁଛି, ଆପଣଙ୍କ ମନରେ ଉଠୁଛି, ଆମ ମନରେ ମଧ୍ୟ ଉଠୁଛି। ଏଇଥିପାଇଁ ଉଠୁଛି ଯେହେତୁ ପ୍ରଭାବଶାଳୀ ଲୋକ ରହିଛନ୍ତି ଆ ପଛରେ, ଏବଂ ସେ ପ୍ରଭାବଶାଳୀ ଲୋକଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ସକ୍ଷମ ହେଲାନାହିଁ। ଏବେ ଆପଣଙ୍କ ମନରେ ବିଶ୍ୱାସ ଜନ୍ମୁଛି ଯେ ସେ ପ୍ରଭାବଶାଳୀ ଲୋକଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚିବ, ସତ ଉନ୍ମୋଚନ ହେବ, ଆପଣଙ୍କ ପୁଅ ପ୍ରକୃତରେ ହତ୍ୟାକାରୀ କିଏ ତାହା ସାମ୍ନାକୁ ଆସିବ। ଆଜ୍ଞା ଦେଖନ୍ତୁ, ଯେଉଁ 12 ତାରିଖ ଘଟଣା ଘଟିଲା, ଆମକୁ ଜଙ୍ଗଲ ଡିପାର୍ଟମେଣ୍ଟ କିମ୍ବା DFO କିମ୍ବା ପୋଲିସ ବାଲା କିମ୍ବା ମେଡିକାଲ କିମ୍ବା କଲେକ୍ଟର, ଏମାନେ କେହି ଆମକୁ ଆଜି ପର୍ଯ୍ୟନ୍ତ ସାମାନ୍ୟ ସୌଜନ୍ୟ ଟିକେ ବି କହିଲେନି କି କିଛି ଜଣେଇଲେନି। ଜଣେ 95 ପଡ଼ିଯାଇଛି, ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ, ତେଣୁ ସେ ସ୍ତ୍ରୀ କେମିତି ତାକୁ ଉଦ୍ଧାର କଲାନି, 95 ପଡ଼ିଲା, ସେ କେବେ ଆତ୍ମହତ୍ୟା କରିନାହାନ୍ତି, ସୁଇସାଇଡ୍ କରିନାହିଁ, ସେ ଟ୍ରେନିଂ 2 ବର୍ଷ କୋଇମ୍ବାଟୁର ନେଇଛି,
पानी पहुंचा निराया ये सब कम ये थ्री प्लान मरण आम एफआईआर धारित करद्या भारती रोसेरा डीएफओ तीन सौ दु दफा लगे शहे कोड़े दु दफा बदली करी पंदर दिन है पद रु इस्तफा दौ ना कौन सस्पेंड कर सब मुख्य बोल कारण मोबाइल सीज कर सब डिटेल पटा को आसि ग्राम ग्राम तद ठीक हिसाब से करूँ कौन तद जड़े ना बर्तमान सब जो बड़ बड़िया लोक सब जहाँ संपुक्त निश्चित बार तारीख बार तारीख हत्या करक्त चंदन गाड़ी सील करा जन पंचायत पड़ जाए गोटे कलेक्टर से जिलार मालिक जिलापाल से आने तार मानविकता थी दरकार जदि तार कलेक्टर किए भाई बंधु पड़ जाए सी तार आगे ट्रिटमेंट कर जवान मृत्युकालीन जवान मंत्री नब अभिरा बाबू एबे जो प्रश्न उठू आपण जो कथा कहते जे मंत्री हाथ मध्य रही है राति अधिया पीएस को बदली करागला एबे डीएफओ को सस्पेंड कर दरकार जेहतु डीएफओ को सस्पेंड वर्तमान सुधा करना से तदंत को प्रभावित करते मंत्री हाथ अच्छी जंगल परिवेश मंत्री तो यह सब दिगक जब विचार कराए आपत जो प्रथम अभियोग देते पीसीसी एफ पाखे मुख्यमंत्री अभियोग प्रकोष्ठ से जो जो कथा उल्लेख करते से अनुसार आपण अभियोग अनुसार तदंत हो कि ये विश्वास आप तदंत ठीक दिगरे चली तो पुलिस आगे बची थी बाट बना कर देखी सब प्रमाण नष्ट करता है मोर 50% विश्वास अच्छी विद्या भारती रोसेया नीन सौ दुई शह कोड़े दि दफा लगे कौन से अरेस्ट करना मंत्री पूरा हाथ अच्छे मंत्री निर्दोष नवीन सरकार आज कोड़े वर्ष सरकार कर ये ता मंत्री को ता नाम को आ छी से काम मीडिया वाला पास की फ्रेंड को नी ते जे को कौन पा गलती निकाल मुकिला मीडिया वाला फ्रेंड को नी अगर पूरा संपुक्त जे को मंत्री निश्चित भाव में मुसबी आप आउे अभिराम बाबू को जो अभियोग कर संगीन अभियोग कर मंत्री हाथ अच्छी षड्यंत्र षड्यंत्र में मंत्री हाथ थी जदि अभियोग सत होता है निश्चित भाव में ये सांघातिक अनंत बाबू आपण पाक आसपा चाहिए ये जो अभियोग आठटी अभियोग सौम्य बापा अभिराम महापात्र कर आठटी अभियोग जदि आप देखिए सांघातिक अभियोग से रही जो सात प्रश्न कथा मुझे प्रथम कहती सात प्रश्न आठ अभियोग निश्चित भाव में तदंत कौटी ना कौटी बाट बणा हो दिगहरा हो एक पर लोक अभियोग करेतु जी अभियुक्त रही मंत्री हाथ मुंड रही मंत्री हाथ आप घटना केमी देखुं कारण जदि आप देखिए मंत्री पीएसओ पीएस बदली होता राति अधिया कोरापुट कोई कहुची मोबाइल ही थी कंट्रोल पॉइंट अनंत बाबू शांति बाबू सौम्यंकर मृत्यु बोध हुए आज 42 दिन बीती जाए 42 दिवस जोटी की सौम्यंक वृद्ध बापा अभियोग एवं जो प्रश्न पचार स्क्रीन मध्यम प्रश्न केवल सौम्यंक परिवार नुह यही प्रश्न समग्र ओडिशावासी प्रश्न एवं ओडिशार जनसाधारण मध्य सौम्यंक बापा प्रश्न को पचार सरकार पाखे प्रत्येक दिन सामाजिक गणमाध्यम आप देखिए लोकंतर प्रतिक्रिया किभली भाव रही लोकंतर साधारण जनता जो भाव प्रतिक्रिया रही गोटे कथा स्पष्ट हो सरकार जो न्याय जो व्यवस्था रही तदंत व्यवस्था से तदंत व्यवस्था उपरू समस्त आशा तुटि जा थे ओडिशा पुलिस तदंत करी दिगहरा कला तार प्रमाण नष्ट करिवार संभावना को एड़े न देला भली परिस्थिति तैयारी कला परे आज क्राइम ब्रांच पुनः ताकु तदंत करुची एवं विद्या भारती एभली कौन जड़े एते वीआईपी पर्सन जहां कि पुलिस तार हिरासत को नौ नहीं कस्टडी भीतर को नहीं तार पचरा उचरा करू नहीं एवं डीएफओ
ଜଣେ ଯିଏକି ସରକାରୀ ଚାକିରିଆ ଏବଂ ଜଣେ ରେସ୍ପନ୍ସିବିଲିଟି ପର୍ସନ୍ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ସେହିଭଳି ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଯେତେ ଅଣଦାୟିତ୍ୱ କାର୍ଯ୍ୟ କରିଛନ୍ତି ଏବଂ ଯେତେ ମିଥ୍ୟା କଥା କହିଛନ୍ତି, ଯୋଉ ମିଥ୍ୟା କି ସମ୍ପୂର୍ଣ୍ଣ ରୂପେ କ୍ୟାମେରା ଆଗରେ କଏଦ ବି ହେଇଛି, ଗୋଟିଏ ଜାଗାରେ ଥିବା କଥା କହୁଛନ୍ତି ଆଉ ଗୋଟିଏ ଜାଗାରେ ନଥିବା କଥା କହୁଛନ୍ତି, ପୁନଶ୍ଚ ତାହାର ଭିଡିଓ ସାର୍ବଜନୀନ ହେଉଛି, ଏଇ ସବୁ କଥା ଦେଖିଲା ପରେ ଅତି ସାଧାରଣ ଚତୁର୍ଥ ପଞ୍ଚମ ପିଲାଟେ ମଧ୍ୟ ଯଦି ଟିଭି ପାଖରେ ବସିଥିବ ସେ ପ୍ରଶ୍ନ ତା ମନ ଭିତରେ ଉଙ୍କି ମରୁଛି, ଏଇଟା ସିଧା ସିଧା କଥା ସରକାର କିପରି ବୁଝିପାରୁନାହାନ୍ତି, ପୋଲିସ କିପରି ବୁଝିପାରୁନି, ତା ବାପା ମା ଆଗରେ ବି ପ୍ରଶ୍ନ ରଖୁଛି। ଏଣୁ ଏତେ ମାନେ ଯୋଉ କଥା କି ସ୍ପଷ୍ଟ ଭାବେ ସ୍ପଷ୍ଟ ଦିବାଲୋକରେ ଗୋଟେ ଘଟିଛି ବୋଲି କୁହାଯିବ, ଅନ୍ଧାର ରାତିରେ ଯଦି ବା ଘଟଣା ଘଟେଇଛନ୍ତି କିନ୍ତୁ ଏ ଘଟଣା ଗୋଟେ ସ୍ପଷ୍ଟ ଦିବାଲୋକର ଘଟଣା ବୋଲି କୁହାଯାଇପାରିବ। ମୂଳ କଥା ହେଉଛି ତଦନ୍ତକୁ ପ୍ରଭାବିତ କରାଯାଉଛି, ଅନନ୍ତ ବାବୁ ତଦନ୍ତକୁ ଯେତେବେଳେ ପ୍ରଭାବିତ କରାଯାଉଛି ଏବଂ ପାୱାରଫୁଲ ଲୋକ ପ୍ରଭାବିତ କରୁଛନ୍ତି, ସେତେବେଳେ ତଦନ୍ତ ଠିକ ଦିଗରେ ବା ଠିକ ଗତିରେ ଯିବ କେମିତି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏ କଥା ଓଆଇସି ମମତା ପଣ୍ଡା ହେଲେ ବ୍ରହ୍ମପୁରର, ଶ୍ରୀଯୁକ୍ତ ବେହେରା ହେଲେ ମଧ୍ୟ ଡିଏଫଓ, ସିଏ ବ୍ରହ୍ମପୁରର ଏବଂ ଗଞ୍ଜାମ ଜିଲ୍ଲାର, ତା ସହିତ ମନ୍ତ୍ରୀ ମଧ୍ୟ ଜଙ୍ଗଲ ମନ୍ତ୍ରୀ ସିଏ ଗଞ୍ଜାମର, ଏବଂ ଡିଏଫଓ ମାନେ ଜଙ୍ଗଲ ମନ୍ତ୍ରୀଙ୍କ ପକେଟକୁ ଭଲ ରକମର ଦାନା ଦେଇଥାନ୍ତି, ସେହି ଦାନାରେ ସେମାନେ ଆଜି ମନ୍ତ୍ରୀ ହେଇଛନ୍ତି ଏବଂ ସରକାରକୁ ଭଲ ବଟି ଦେବାରେ ସେମାନେ ଭଲ ଅଭ୍ୟାସ କରିଛନ୍ତି, କୋଟି କୋଟି କାମ୍ପା ଫଣ୍ଡର କୋଟି କୋଟି ଟଙ୍କାକୁ ସେମାନେ ହରପ କରିଛନ୍ତି, ତାକୁ ସେଇଥିପାଇଁ ଘଣ୍ଟ ଘୋଡ଼େଇବା ପାଇଁ, ସେହିଭଳି ଡିଏଫଓଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ମନ୍ତ୍ରୀଙ୍କ ଚାମ୍ବର ବାରମ୍ବାର ପ୍ରୟାସ କରିଥିବା କଥା, ଏହି କଥା ସ୍ପଷ୍ଟ ହେଇଛି, ଏ କଥା ଆମେ ବି କହୁନାହୁଁ, ମନ୍ତ୍ରୀଙ୍କ ଚାମ୍ବରରୁ ଯେଭଳି ଭାବେ ପିଏଚକୁ ବଦଳି କରାଗଲା, ସେହି ବଦଳି ସମ୍ପୂର୍ଣ୍ଣ ଭାବେ ଜଳଜଳ କରି ଦେଖାଯାଉଛି ଏବଂ ଜଳଜଳ କରି ପ୍ରମାଣିତ କରୁଛି ଯେ ମନ୍ତ୍ରୀଙ୍କ ଚାମ୍ବରରେ ଏଇଭଳି କଥା ଯୋଡ଼ିକି ସୌମ୍ୟଙ୍କ ମୃତ୍ୟୁର ଷଡ଼ଯନ୍ତ୍ର ରଚାଯାଇଥିବାର ସମ୍ଭାବନାକୁ ବି ଏଡ଼ାଇ ଦେଇ ହେବ ନାହିଁ, ଏବଂ ମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦେଉଛନ୍ତି, ମନ୍ତ୍ରୀଙ୍କର ଗୋଟିଏ କେସ୍ ନାହିଁ, ପାଠଙ୍କ କେସ୍ର ଆଜି ପର୍ଯ୍ୟନ୍ତ ଗୁଡ଼ାଏ କେସ୍ ବାହାରିଲାଣି, କିନ୍ତୁ ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ ନାହିଁ, ମନ୍ତ୍ରୀଙ୍କୁ ନିଲମ୍ବିତ କରାଯାଉ ନାହିଁ, ତା ସହିତ ଡିଏଫଓଙ୍କୁ ଆଜି ପର୍ଯ୍ୟନ୍ତ ବିଥାଉଟ୍ ଡ୍ୟୁଟି ରଖିବାରେ ଅସୁବିଧା କ'ଣ ଅଛି, ଅଫିସର ବିଥାଉଟ୍ ଡ୍ୟୁଟିରେ ରଖି ସିନା ତଦନ୍ତ କରିଲେ ସେ ତଦନ୍ତର କଥା ଠିକ ସଠିକ ଦିଗରେ ଆସିବ, କିନ୍ତୁ ଯେହେତୁ ଡିଏଫଓ ତାଙ୍କରି ଗେଲା ପୁଅ ସାଜିଛି, ବ୍ଲୁ ଆଇଡ୍ ବଏ ସାଜିଛି, ସେଇଥିପାଇଁ ତାଙ୍କୁ ରଖି ଏଭଳି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରୁଛନ୍ତି, କେବଳ ଡିଏଫଓଙ୍କୁ ଏବଂ ବିଦ୍ୟା ଭାରତୀଙ୍କ ମଧ୍ୟରେ ଥିବା କୌଣସି ଏକ ସମ୍ପର୍କକୁ ଘଣ୍ଟ ଘୋଡ଼ାଇବା ପାଇଁ ଏ କାର୍ଯ୍ୟ ଚାଲିଛି। ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ ଆସୁଛି। ମାନସବାବୁ ଆପଣଙ୍କ ଜାଣିବା ପାଇଁ ଚାହୁଁଛି, ଯେଉଁ ଅଭିଯୋଗ ଏବେ ସୌମ୍ୟଙ୍କ ପରିବାର ଲୋକେ କରୁଛନ୍ତି ବା ମୂଳରୁ କରିଆସୁଛନ୍ତି, ବିଦ୍ୟାଭାରତୀଙ୍କ କଥା କୁହନ୍ତୁ, ଡିଏଫଓ ସଂଗ୍ରାମ ବେହେରାଙ୍କ କଥା କୁହନ୍ତୁ, କିମ୍ବା ରୋଷେୟା ମନ୍ମଥ କୁମ୍ଭଙ୍କ କଥା କୁହନ୍ତୁ, ଇଏ ସମସ୍ତଙ୍କ ନାଁରେ ଅଭିଯୋଗ ହେଉଛି ଏବଂ ଅଭିଯୋଗ ଏବେ 302 ଦଫା ଲାଗିଛି, 120 ବି ଲାଗିଛି ଏମାନଙ୍କ ନାଁରେ, କିନ୍ତୁ ଏଠି ଆଇନଗତ ଦିଗ ମଧ୍ୟ ରହିଛି, ଯଦି ଦଫା ଲାଗିଗଲା ଯେ ସାଙ୍ଗେ ସାଙ୍ଗେ ଗିରଫ ହେବେ ଏମିତିକି ତ କିଛି ମାନେ ନାହିଁ, ନା ଆଇନ କ'ଣ କହୁଛି, ବ୍ୟବସ୍ଥା ଆମର ଆଇନରେ ବ୍ୟବସ୍ଥା କ'ଣ ରହିଛି ଯେ ଯେଉଁମାନଙ୍କୁ ବାରମ୍ବାର ପଚରାଉଚରା କରାଯାଉଛି, ଏଇ ଯେଉଁ ରୋଷେଇଆ କଥା କୁହନ୍ତୁ କିମ୍ବା ଆପଣ ଯଦି କହିବେ ବିଦ୍ୟାଭାରତୀ, ତାଙ୍କୁ ବାରମ୍ବାର ପଚରାଉଚରା କରାଯାଇଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ପୋଲିସ କଷ୍ଟଡିକୁ ନେଇ ନାହିଁ, କ'ଣ ବ୍ୟବସ୍ଥା ରହିଛି? ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେତେବେଳେ ସେଇ ପର୍ଟିକୁଲାର ରାତିରେ ଘଟଣା ଦିନ ସେ ଘର ଭିତରେ କେବଳ ବିଦ୍ୟାଭାରତୀ, ତାଙ୍କ ସ୍ତ୍ରୀ ଆଉ ସୌମ୍ୟ ଦୁଇ ଜଣ ଯାକ ଥିଲେ, ଯାହା ଭଲ ଗୋଟେ ସନ୍ଦେହାସ୍ପଦ ଘଟଣାରେ, ସନ୍ଦେହାସ୍ପଦ ଉପାୟରେ ସେ ତାଙ୍କ ଦେହରେ ନିଆଁ ଲାଗିଲା, ତାପରେ ସେ ହସ୍ପିଟାଲକୁ ନେଲେ ଏବଂ ହସ୍ପିଟାଲ ବାଟରେ ମଧ୍ୟ ଏଭିଡ଼େନ୍ସ ଆସିଛି ଯେ ତାକୁ ଅଧଘଣ୍ଟା କାଳ ପାଖାପାଖି ରଖାଗଲା ଗାଡ଼ିଟାକୁ, ପାଖରେ ନିୟରେଷ୍ଟ ମେଡ଼ିକାଲକୁ ନିଆଗଲା ନାହିଁ, ତାକୁ ଚେଷ୍ଟା କରାଗଲା ବାହାରକୁ ନେବା ପାଇଁ, ତାପରେ ଡାଇଂ ଡିକ୍ଲେୟାର୍ ହେଲା। ତେଣୁ ଏଇ ଯେଉଁ ପର୍ଟିକୁଲାର ଇସ୍ୟୁ ଗୁଡ଼ା ନିଶ୍ଚିତ ଗୋଟେ ସସ୍ପିସନ୍ କ୍ରିଏଟ୍ କରୁଛି, ରିଜନେବୁଲ ସସ୍ପିସନ୍ କ୍ରିଏଟ୍ କରୁଛି, ଯାହା ବେସ୍ ଉପରେ କରିକି, କାରଣ ସେ ଯେଉଁ ପର୍ଟିକୁଲାର ଘରେ ତାଙ୍କ ଛଡ଼ା ଆଉ କେହି ନଥିଲେ, ତେଣୁ ଯାହା ବି ହେଇଥାନ୍ତା, ଗୋଟେ ଛୋଟ ଆପଣ ଉଦାହରଣ ଦେଇପାରୁଛି ଏଇ ଅବସରରେ, ସପୋଜ୍ ସେଇ ଜାଗାରେ ତାଙ୍କ ଜଣେ ସୌମ୍ୟ ଜରନ୍ତୁ, ସେ ଜାଗାରେ ସୌମ୍ୟ ପୁରୁଷ ନହିଁ ଜଣେ ଗୋଟେ ସ୍ତ୍ରୀ ହେଇଥାନ୍ତେ, ଗୋଟେ ସ୍ତ୍ରୀର ଗୋଟେ ଅସ୍ୱାଭାବିକ ମୃତ୍ୟୁ ହେଉଛି, ତାହେଲେ ତା'ର ଅଭିଯୋଗ କରୁଛନ୍ତି ତା ପିତାମାତା ଯେମିତି ଡାଉରି ହେଉଛି ବୋଲିକି, ତୁରନ୍ତ ତାଙ୍କୁ ଆରେଷ୍ଟ କରିଦିଆ ହେଉଛି ଏବଂ ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି, ତାପରେ ଯଦି ଏଭିଡେନ୍ସ ଆସିଲା ଚାର୍ଜସିଟ୍ ଦିଆହେଉଛି। ତେଣୁ ଏଇ ପର୍ଟିକୁଲାର ଇସ୍ୟୁରେ ମଧ୍ୟ ଯେହେତୁ ଗୋଟେ ତୁରନ୍ତ ମେଟେରିଆଲ୍ସ ଆସୁଛି ଯେ ତାଙ୍କ ଦେହରେ ନିଆଁ ଲାଗିଛି, 90% ବର୍ନ ଇଞ୍ଜୁରି ଅଛି, ତାଙ୍କ ବିରୁଦ୍ଧରେ ମଧ୍ୟ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି ପରିବାରବର୍ଗ, ଆରେଷ୍ଟ କରିବା ପାଇଁ କୌଣସି ଅସୁବିଧା ନାହିଁ, ତାପରେ ସବସିକ୍ୱେଣ୍ଟ ଷ୍ଟେଜ୍ ଯେତେବେଳେ ମେଟେରିଆଲ୍ସ ମଧ୍ୟ ଆସିବ ଚାର୍ଜସିଟ୍ ମଧ୍ୟ ଦେଇହେବ। ତେଣୁ ଆରେଷ୍ଟ ନ କରି ତାଙ୍କୁ ଯେଉଁ ବାରମ୍ବାର ଗୋଟେ ମାସେ କାଳ ନଷ୍ଟ କରିଦିଆଗଲା, ତାପରେ ପୁଣି ବର୍ତ୍ତମାନ 15-20 ଦିନ କାଳ ଆରେଷ୍ଟ ନାଁରେ ଗୋଟେ ମାନେ ତଦନ୍ତକାରୀ ଅଫିସର ମଧ୍ୟ ବାରମ୍ବାର ନ୍ୟୁଜ୍ ମିଡ଼ିଆ ଆଗରୁ ଆସି ଦେଖାଉଛନ୍ତି, ମୁଁ ୟାକୁ ପଚାରିଦେଲି, ତାଙ୍କୁ ପଚାରିଲି, ଏଭିଡେନ୍ସ ଚାଲିଛି, ଷ୍ଟେଟମେଣ୍ଟ ନେଉଛି, ଏଗୁଡ଼ା ସବୁ ଜଣାପଡ଼ୁଛି ଯେ ନିଶ୍ଚିତ ଗୋଟେ ପୋଲିସ ଚାପର ବଶବର୍ତ୍ତୀ କରୁଛି ଏବଂ ସେହି କଥା ମଧ୍ୟ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ପ୍ରଶ୍ନ ଉଠୁଛି ଯେ ପୋଲିସ ଚାପର ବଶବର୍ତ୍ତୀ ହୋଇ ତଦନ୍ତକୁ ବାଟବଣା କରିନାହିଁ, ତ ଯଦି ଚାପର ବଶବର୍ତ୍ତୀ ହୋଇଛି ତାହେଲେ ତା ପୋଲିସ ଉପରେ ଚାପ କିଏ ପକାଉଛି, କ୍ରାଇମବ୍ରାଞ୍ଚ ଉପରେ
ଚାପ କିଏ ପକାଉଛି। ପ୍ରଶ୍ନକାଳରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆମେ ପୁଣି ଆଲୋଚନାକୁ ଆସିବା ଏବଂ ଯେଉଁ କଥା ମାନସ ବାବୁ କହୁଛନ୍ତି, ଯେଉଁ ଅଭିଯୋଗ ସୌମ୍ୟଙ୍କ ବାପା କରୁଛନ୍ତି ଯେ ଚାପ ପଛରେ କିଏ, ସେ ନେଇ ଆଲୋଚନା କରିବା। ଏବେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ସୌମ୍ୟଙ୍କ ମୃତ୍ୟୁକୁ ପାଖାପାଖି 42 ଦିନ ହୋଇଗଲା, କିନ୍ତୁ ରହସ୍ୟ ଉପରୁ ଏବେ ବି ପରଦା ହଟୁନି। ପୋଲିସ ତଦନ୍ତ କଲା, ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କିନ୍ତୁ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ କିଏ, କାହିଁକି ସେମାନଙ୍କୁ ସୁରକ୍ଷା ଦିଆଯାଉଛି, ସୁରକ୍ଷା ଦେଉଛି କିଏ, କିଏ ଚାପ ପ୍ରୟୋଗ କରୁଛି ପୋଲିସ ଉପରେ, ଏ ତମାମ ପ୍ରଶ୍ନର ଉତ୍ତର ସରକାରଙ୍କ ପାଖରେ ନାହିଁ, ପୋଲିସ ପାଖରେ ନାହିଁ, ତଦନ୍ତକାରୀ ସଂସ୍ଥା ପାଖରେ ନାହିଁ। ଅଭିରାମ ବାବୁ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ଯେଉଁ ଅଭିଯୋଗ ଆପଣଙ୍କ ମୁଣ୍ଡରୁ କରିଆସୁଥିଲେ ଯେ ପୋଡ଼ିକି ମାରି ଦିଆଯାଇଛି, ପୁଅକୁ ଷଡ଼ଯନ୍ତ୍ର କରାଯାଇଛି, ଷଡ଼ଯନ୍ତ୍ର ପଛରେ ଡିଓଫ ଅଛନ୍ତି ଏବଂ ପ୍ରଭାବଶାଳୀ ଲୋକ ଜଙ୍ଗଲ ପରିବେଶ ମନ୍ତ୍ରୀ ଅଛନ୍ତି, ଏବେ କ୍ରାଇମବ୍ୟା ତଦନ୍ତ କରୁଛି, ଯେଉଁ କଥା ମୁଁ ମୂଳରୁ ଆପଣଙ୍କୁ ପଚାରୁଥିଲି ଯେ କ୍ରାଇମବ୍ୟା ତଦନ୍ତର ଦିଗ ଯାହା ଅଛି, ଇଏ ସତ ଉନ୍ମୋଚନ କରିପାରିବ ନାହିଁ, ଏ ସନ୍ଦେହ ଆପଣଙ୍କ ମନରେ ଅଛି? ଏବଂ ଏଠି ଯେ ଆମର ପ୍ୟାନେଲିଷ୍ଟ ଅଛନ୍ତି ଅନନ୍ତ ବାବୁ, ତାଙ୍କ ମନରେ ଅଛି, ମାନସ ଚାନ୍ଦଙ୍କ ମନରେ ଅଛି, ଆମ ମନରେ ମଧ୍ୟ ଅଛି, ସାଧାରଣ ଲୋକଙ୍କ ମନରେ ମଧ୍ୟ ଅଛି। ତ ଏ କ୍ଷେତ୍ରରେ ଆପଣଙ୍କ ଦାବି କ'ଣ ରହିବ, କିଏ ତଦନ୍ତ କଲେ ଯେ ଏ ଯେଉଁ ଘଟଣା ଉପରୁ, ରହସ୍ୟ ଉପରୁ ପରଦା ହଟିପାରିବ? ଦେଖନ୍ତୁ, ଯୋଉ 12 ତାରିଖ ସୌମ୍ୟର ପୋଡ଼ିଗଲା ବୋଲି ଘଟଣା ହେଲା, ସେଇ 12 ତାରିଖ ତାର ଟ୍ରାନ୍ସଫର ଅର୍ଡର ହଉଛି, ସେଇ 12 ତାରିଖ ତାକୁ ମାରୁଛନ୍ତି, ସେଇ 12 ତାରିଖ ଆଗରୁ ରକ୍ତ ଚନ୍ଦନ ଗାଡି 2ଟା ସିଜ୍ କରିଥିଲା, ସେଇ 12 ତାରିଖ ଯିଏ ପରିବେଶ କରୁଛି, ଯିଏକୁ ଆମକୁ ପଠେଇ ଦିଏ, ବହୁତ ଟର୍ଚର କରେ, ଇଏ ବାରମ୍ବାର ମତେ କହିଛି ମତେ ଟ୍ରାନ୍ସଫର କରିନ, ବାପା ଏଠି ମତେ ଭଲ ଲାଗୁନି, ଆମେ ବି ଭୁବନେଶ୍ୱର ଯାଇକି 2-3 ଥର ଦେଖା କରିଥିଲୁ ଭାଗ ଦେଇକି କରୁଛି। ଉପରବାଲା ଭଗବାନ ବୋଲି ଜଣେ ଅଛି, ମୁଁ ଏଟା ଗର୍ବ କରି କହୁଛି, ଯଦି ପ୍ରକୃତରେ ଏମାନେ ମାରିଥିବେ ନିଶ୍ଚିତ ଭଗବାନ ପାଖରେ ଦଣ୍ଡ ମିଳିବ। ଏମିତି ଡାଉଁ ଡାଉଁ ଗାଡ଼ିର ଆକ୍ସିଡେଣ୍ଟ ହେଇକି ମରିବେ, ସେଇଠି ମନ୍ତ୍ରୀ ସମ୍ପୃକ୍ତ ଥିବ, ସେ ଡାଉଁ ଡାଉଁ ତାକୁ ଗାଡ଼ି ତାଙ୍କ ଉପରେ ମାରିଯିବ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ମୋ ପୁଅକୁ ଏମାନେ ମାରିଛନ୍ତି, କାହିଁକି ନା ଡିଏଫଓ ଆଉ ବିଦ୍ୟା ଭାରତୀର ଅନୈତିକ ସମ୍ପର୍କ ଅଛି, ତାକୁ ମୋ ପୁଅ ଜାଣିଥିଲା ଏବଂ ଡିଏଫଓଙ୍କର କିଛି ସିକ୍ରେଟ କଥା ମୋ ପୁଅ ଜାଣିଥିଲା, ତେଣୁ ଏଇଠି କାରଣରୁ ଏମାନେ ତାକୁ ମାରିଛନ୍ତି, ମାରିକି ପୁରା ଆଖ୍ୟା ଦେଇକି କେସ୍ଟାକୁ ଏମିତି କରୁଛନ୍ତି। ଯଦି ଡିଏଫଓ ନଥିଲା ସିଏ 10 ଦିନ କାଳ ପଳେଇଲା କାହିଁକି, ସେଦିନ ଚୁର ଭଳିଆ ରହିକି ମେଡିକାଲର ଜଣେ 95 ଭାଗ ପୋଡ଼ିଯାଇଛି, ତାର ଟ୍ରିଟମେଣ୍ଟଟା ଆଗେ ନା ତାର ଜବାନବନ୍ଦୀ ନେବା କଥା, ଏଟା କୋଉ ମାନବିକତା? ଆଉ ଯୋଉ ମମତା ରାଣୀ ପଣ୍ଡା ଓଆଇସି, ସିଏ ଆଗେ କହିଲା ତା ଝିଅର ମା ତାକୁ କହିଥିଲା, ଫେରେ ଯେତେବେଳେ ଏସ୍ପି କହିଲେ ନା ତାକୁ ଅଫିସ ଅର୍ଡର ନାହିଁ, ସେଦିନ ଆମର କ୍ରାଇମବ୍ରାଞ୍ଚ ଆଗରେ କହୁଛି ମତେ ଏସ୍ଡିପିଓ କହିଥିଲେ, ଏସ୍ଡିପିଓ କ'ଣ ଆଉ ପାରାଳାକ୍ଷମରେ କୌଣସି ଅଫିସର ପାଇଲେନି, ସେଇ ମମତା ରାଣୀ ପଣ୍ଡାକୁ, ସେ ଗୋଟେ ଭିଲେଜ ଅଫିସର, ସେଇ ମମତା ରାଣୀ ପଣ୍ଡା ଅଧଘଣ୍ଟେ ଆମ୍ବୁଲାନ୍ସ ରଖିଲା ଫରେଷ୍ଟ ଗେଟ୍ ପାଖରେ ରଖିକି ବିଦ୍ୟା ଭାରତୀ ସହିତ ମୋ ପୁଅ ରୁମ୍କୁ ଯାଇକି ସେଠି ତାର ମୋବାଇଲ, ଟଙ୍କା, ଗହଣା ଗାଣ୍ଠି, ଲୁଗାପଟା ସବୁ ଆଣିଲେ, ଆଣିକି ପୁଲିସ ଗାର୍ଡର ବିଦ୍ୟା ଭାରତୀ ଆଉ ସେ ମମତା ରାଣୀ ପଣ୍ଡା ବରହମପୁର ପର୍ଯ୍ୟନ୍ତ ଆଇଲେ, ଆଉ ଆମ୍ବୁଲାନ୍ସରେ କେବଳ ଏକିକିଆ ଡ୍ରାଇଭର ମୋ ପୁଅକୁ ଘିନିକି ଆସିଲା, ସେଠାର ଅକ୍ସିଜେନ୍ ଲାଗି ନାହିଁ, ଗୋଟେ ବେଡ୍ ପଡ଼ିଲି ପୁରା ଉଲଗ୍ନ, ସେଠି ପାରାଳାକ୍ଷମୁଣ୍ଡି ମେଡିକାଲରେ 3.5 ଘଣ୍ଟା ପୁଅକୁ ରଖିଲେ, ତା ଜୀବ ସେଠି କାଟିଲେ, ଅଣ୍ଡକୁଟ କାଟିଲେ, ଏମାନେ ସମସ୍ତେ ଦାୟୀ, ଭଗବାନ କେବେ ଆମକୁ ଛାଡ଼ିବନି। ଆଚ୍ଛା, ଜୀବ ଜୀବ କାଟିଲେ, ଅଭିଯୋଗ ଆପଣ କରୁଛନ୍ତି, ଆପଣ କହୁଛନ୍ତି ଜୀବ କଟାଗଲା, ଇଏ ଘଟଣା କେବେ ଆପଣ ଜାଣିଲେ ଯେ ପ୍ରକୃତରେ ଯେ ଆପଣଙ୍କ ପୁଅଙ୍କର ଜୀବ କଟା ଯାଇଥିଲା, କିଏ କାଟିଥିଲା ଜୀବ? ଜୀବ କଟା ହେଇଥିଲା, ଆମେ ଯେତେବେଳେ ମେଡିକାଲକୁ ଆଣିଲେ ସେ 12:30 ପାରାଳାକ୍ଷମରୁ ଆସିକି କଟକ ମେଡିକାଲ 7ଟା ବେଳେ ପହଞ୍ଚିଲେ, ଆମେ ସେତେବେଳେ ଦେଖିଲୁ ପୁରା ବଡି ଉଲଗ୍ନ, ତା ସୁପାରି ନାହିଁ, ତା ଜୀବ ପୋଡ଼ି ଯାଇଛି, ଅଗ କଟା ହେଇଛି, ଆମକୁ ସେତେବେଳେ ବାରମ୍ବାର ଦାବି କରି ଆସୁଛି, ସେଇ ମେଡିକାଲରେ ଯୋଉ 3.5 ଘଣ୍ଟା ରଖିଲେ, ଏଠାରେ ଡିଏଫଓ ବିଦ୍ୟା ଭାରତୀ ମମତା ରାଣୀ ପଣ୍ଡା ଇଏ ସମ୍ପୃକ୍ତ, ମମତା ରାଣୀ ପଣ୍ଡା ପୋଲିସ ଗାର୍ଡର ଆସିକି ବରହମପୁର ରହିଲା ଜିନିଷ ପାତି ମୋ ଘରୁ, ମୁଁ ତା ନାଁରେ ଚୁରି ଏଫଆଇଆର ଦେବି, ତାକୁ ବିଶିଷ୍ଟ ସସ୍ପେଣ୍ଡ କରାଯାଉଛି ମମତା ରାଣୀ ପଣ୍ଡାକୁ, ସେ କ'ଣ ପାଇଁ 1 ଘଣ୍ଟା ଆମ୍ବୁଲାନ୍ସ ରଖିଲା, ସେ ଡିଏଫଓକୁ ସସ୍ପେଣ୍ଡ କରୁ, ଯଦି ମନ୍ତ୍ରୀ ସମ୍ପୃକ୍ତ ନାହିଁ ଏ 2 ଜଣଙ୍କୁ ସସ୍ପେଣ୍ଡ କରିବୁ, ସାଂଘାତିକ ଅଭିଯୋଗ କରୁଛନ୍ତି, କିନ୍ତୁ ପୋଲିସର ତଦନ୍ତକୁ ନେଇକି ମୂଳରୁ ମଧ୍ୟ ପ୍ରଶ୍ନ ଉଠିଛି, ଏବେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି, ସଠିକ୍ ଦିଗରେ ତଦନ୍ତ ଯାଉନାହିଁ। ମାନସ ବାବୁ, ଯେଉଁ ଅଭିଯୋଗ
ସୌମ୍ୟଙ୍କ ବାପା କରୁଥିଲେ, ଆପଣ ଗୋଟି ଗୋଟି ଅଭିଯୋଗ ଶୁଣୁଥିଲେ ଯେ ଡିଓଫଙ୍କର ଅନୈତିକ ସମ୍ପର୍କ ଥିଲା ବିଦ୍ୟାଭାରତୀଙ୍କ ସହିତ, ଦୁଇରେ ଡିଓଫଙ୍କର କିଛି ସିକ୍ରେଟ୍ ଜାଣିଥିଲେ ସୌମ୍ୟ, ତିନିରେ ତାଙ୍କର ଜିଭ କଟାଯାଇଥିଲା। ତ ଏଇ ଯେଉଁ ସାଂଘାତିକ ଅଭିଯୋଗ ଗୁଡ଼ିକ ହେଉଛି, ଯଦି ଷଡ଼ଯନ୍ତ୍ର ହୋଇଛି ଏବଂ ପ୍ରମାଣକୁ ନଷ୍ଟ କରିବା ପାଇଁ ମୂଳରୁ ହିଁ ଉଦ୍ୟମ ହୋଇଥିବ, ତାହେଲେ କେମିତି ସତ ସାମ୍ନାକୁ ଆସିବ ମାନସବୁ? ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯାହା ଟୋଟାଲଟାକୁ ବର୍ତ୍ତମାନ ନିଆଯାଉ, ଯେଉଁ ପରିସ୍ଥିତିରେ ତାଙ୍କର ଡେଡ଼ବଡ଼ିଟା ବାହାର, ତାଙ୍କ ଯେଉଁ ପରିସ୍ଥିତିରେ ତାଙ୍କ ଦେହରେ ନିଆଁ ଲଗେଇଥିବା ଗୋଟେ ସୌମ୍ୟକୁ ବାହାରିଲେ, ତାପରେ ତାଙ୍କୁ ହସ୍ପିଟାଲ ନେଲାବେଳକୁ, ବର୍ତ୍ତମାନ ଯାଏ ଏଟଲିଷ୍ଟ ଏତିକି ତ ଆସିଛି ଯେ ବର୍ତ୍ତମାନ ଯାଏ ଗୋଟେ ଡ୍ରାଇଭର କହିଛି ଯେ ଗୋଟେ ଇଞ୍ଜୋର୍ଡ଼ଟା ଯିଏକି 95% ବା ତା ଦେହରେ ପଡ଼ିଯାଇଛି, ତେଣୁ ଜଣେ ଲୋକ ସ୍ୱାଭାବିକ ତାକୁ ତୁରନ୍ତ ନେଇଯିବା କଥା ହସ୍ପିଟାଲ, ନନେଇକି ପାଖାପାଖି ଅଧ ଘଣ୍ଟା କାଳ ରଖାଯାଇଛି। ଯଦି ସେ ଡ୍ରାଇଭର ଏହାକୁ ସପୋର୍ଟ କରାଥିବ, ଇଭିନ୍ ଯଦି 302 ନହେଲେ ମଧ୍ୟ ତାଙ୍କୁ ହତ୍ୟା ଉଦ୍ୟମ ଯେଉଁ ସାମିଲରେ ମଧ୍ୟ କରାଯାଇପାରିବ, 307 ମଧ୍ୟ କେସ୍ ହେଇପାରିବ। ଯଦି ସେ ଠିକ୍ ଅଛି ନିଆଁ ଲଗାନ୍ତି, ଜଣେ ଲୋକ ମୃତ୍ୟୁ ନିଆଁ ଲାଗିଯାଇଛି, ତା ଦେହରେ ତାକୁ ହସ୍ପିଟାଲ ନ ନେଇକି ତାକୁ ବାଟରେ ଅଧଘଣ୍ଟା କାଳ କ'ଣ ପାଇଁ ରଖେଲା ଜଣେ ଲୋକ, ତାର ଏକମାତ୍ର ଉଦ୍ଦେଶ୍ୟ ସେଇ ରାସ୍ତାରେ ସେ ମରିଯାଉ ବୋଲିକି। ତା ଛଡ଼ା ଏଇ କେସ୍ ଗୋଟେ ମୋଟିଭ୍ ମଧ୍ୟ ଆସୁଛି, ଗୋଟେ କ୍ରାଇମ୍ କରିବା ପାଇଁ ସବୁ ଜିନିଷ ଗୋଟେ ମୋଟିଭ୍ ଥାଏ। ସେ ମୋଟିଭ୍ରେ ଯାହା କହୁଛନ୍ତି ତାଙ୍କ ସ୍ତ୍ରୀଙ୍କର ଡିଏଫ୍ଙ୍କ ସାଙ୍ଗରେ କିଛି ଅନୈତିକ ସମ୍ପର୍କ ଥିଲା, ଯଦି ତାହା ବି ସତ୍ୟ ହୋଇଥାଏ ବା ଏଇ ଅଭିଯୋଗଟା କୌଣସି ପ୍ରକାର ଯଦି ଏଷ୍ଟାବ୍ଲିଶ୍ କରିବା ପାଇଁ ଆଜିକାଲି ଯୁଗରେ କିଛି ବଡ଼ କଥା ନୁହେଁ, ଟେଲିଫୋନ୍ରେ ମୋବାଇଲ୍ର ସିଚୁଏସନ୍ ମୋବାଇଲ୍ର ପୋଜିସନ୍ଟା ଦେଖିଦେଲେ ମଧ୍ୟ ଜଣାପଡ଼ୁଛି କେତେବେଳେ କରୁଛନ୍ତି କ'ଣ କରୁଛନ୍ତି, ତା ଉପରେ ଜଣା ମଧ୍ୟ ଆସିଯାଇଥିବ। ତେଣୁ ଏଇଗୁଡ଼ା ସବୁ ଯଦି ଧରାଯାଏ ମଧ୍ୟ, ଏବଂ କେବଳ କିଛି ଡ୍ରାଇଭର ବି ଯଦି ସପୋର୍ଟ କରିଥିବ, ଅଲଗା କିଛି ଦରକାର ନାହିଁ, କେବଳ ସେ ଆମ୍ବୁଲାନ୍ସ ଡ୍ରାଇଭର ବି ସପୋର୍ଟ କରିଦେବ ଯେ ହଁ ପ୍ରକୃତରେ ଅଧଘଣ୍ଟା କାଳ ରଖାହୋଇଥିଲା ଏବଂ ସେ ଅଧଘଣ୍ଟା କାଳ ଗୋଟେ ଇଞ୍ଜୋର୍ଡ଼କୁ ଯିଏକି ମରିବା ପାଇଁ ଯାଉଛି ବା ତା ଦେହରେ ତାକୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦରକାର ଗୁରୁତର ପେସେଣ୍ଟକୁ, ରଖାଗଲା କ'ଣ ପାଇଁ? ଏକମାତ୍ର ଉଦ୍ଦେଶ୍ୟ ତାକୁ ମାରି ଦିଆଯାଉ, ମରୁ ବୋଲି। ଇଭିନିଫ୍ ଯଦି ନିଆଁ ବି ନ ଲଗେଇଥିବେ, ଏଇ ଯେଉଁ ବାଟରେ ତାକୁ ରଖିଲେ ଏତିକି ଯଥେଷ୍ଟ ତାଙ୍କର ସ୍ତ୍ରୀଙ୍କୁ, ସେ ଯେଉଁ ମହିଳା ପୋଲିସ ଅଧିକାରୀ ତାଙ୍କୁ ଏବଂ ଅନ୍ୟ ଯେଉଁମାନେ ଏଥିରେ ସଂସ୍ଥା ତାଙ୍କୁ ଆରେଷ୍ଟ କରିବା ପାଇଁ ବହୁତ ଯଥେଷ୍ଟ, ଏଇ ଏଭିଡେନ୍ସ ବହୁତ ଯଥେଷ୍ଟ, ନିଶ୍ଚିତ ଭାବରେ ଅନ୍ୟ କିଛି ଦରକାର ମଧ୍ୟ ନାହିଁ। ତଥ୍ୟ ପ୍ରମାଣ ଯଥେଷ୍ଟ ଥିଲା, ତଥ୍ୟ ପ୍ରମାଣ ଆପଣ ଯାହା କହୁଛନ୍ତି ମାନ ସବୁ, ତଥ୍ୟ ପ୍ରମାଣ ଯଥେଷ୍ଟ ଥିଲା, ଅଭିଯୁକ୍ତକୁ ଗିରଫ କରାଯାଇ ପାରିଥାନ୍ତା, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିନାହିଁ। ସମୟ ସରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଶ୍ନକାଳକୁ ସାରିବା, କିନ୍ତୁ ତା ପୂର୍ବରୁ ଏତିକି କଥା କୁହାଯାଇପାରେ ଯେ 42 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି, ଏ ରହସ୍ୟ ଉପରୁ ପୋଲିସ ପରଦା ହଟାଇ ପାରିନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚର ହାତ ମଧ୍ୟ ଖାଲି, ଏବଂ ଏଠି ଅଭିଯୋଗ ଆସୁଛି ପୋଲିସ ଉପରେ ଚାପ ପଡ଼ୁଥିଲା, କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ଚାପ ପଡ଼ୁଛି। ଚାପ ପକାଉଛି କିଏ? ନା ସେ ହେଉଛନ୍ତି ପାୱାରଫୁଲ ଲୋକ। ସେ ପାୱାରଫୁଲ ଲୋକ କିଏ? ନା ଅଭିଯୋଗ ଆସୁଛି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଏବେ ପ୍ରଶ୍ନ ଉଠୁଛି ଯେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଯଦି ଚାପ ପକାଉଥାନ୍ତି ତଦନ୍ତକାରୀ ସଂସ୍ଥା ଉପରେ, ତାହେଲେ ସଠିକ୍ ଦିଗରେ ତଦନ୍ତ ହେବ ତ? ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।